हेलो एवरीवन, नमस्कार समस्त को, वेलकम बैक टू माय चैनल। सकालु समस्ते उठनु आ देखनु जे आंटी आम लगे गरम गरम बरा छानी दीथिले, समस्ते बसिकरी खाई देनु आ आमे कैथि लगे रेडी हि दिछु। चलिए देखते हैं आगे, मजा आएगा। ଟା ଯାଇକି ଦେଖି ଦେଖି ଆଇନୁ କେତେ ଚାରା ଚାଷ କରା ହେଇଥିଲା, ଆଉ ହେମାଡ଼େ ଆମେ ରାସ୍ତା ବୁଲି ଗନୁ, ଇଆଡ଼ ସାର ରାସ୍ତାରେ ପଲେଇ ଯାଇଥିନୁ ନ। ତାପରେ ଆମେ ପଚରି ପଚରି ଫେର ଆସନୁ, ଆମେ ଆସିଛୁ ଦୁଲଦୁଲି ମନ୍ଦିର କେ। ଦୁଲଦୁଲିର ଶିବ ମନ୍ଦିର ବହୁତ ପ୍ରସିଦ୍ଧ, ଏଟାକି କାଶେଶ୍ୱର ବାବା ବୋଲି ବି କୁହାଯାଏସି। ଏଠାନେ ବର ପାଇଥିଲେ, ମନ୍ଦିରଟା ଏବେ ବନୁଛେ, ବାକି ଯେତେବେଳେ ବର ପାଇଥିଲେ ସେତେବେଳେ ତାଙ୍କର ଘରେ ହିଁ ଆସିଥିଲା, ଘରେ ହିଁ ଥିଲା ଏଇ ମନ୍ଦିରଟା। ତାପରେ ସେ ଘର ଭାଙ୍ଗିକରି ଏବେ ସେଟାକି ମନ୍ଦିର ବନା ହେଉଛେ। ବହୁତ ଆଇସନ୍ ଦର୍ଶନ କରବାର୍ ଲାଗି, ତ ସବୁ ସୁବିଧା କରାହେଉଛି ସେଥିଲାଗି। ଆଉ ଏଇଟା ଚାରିଆଡ଼େ ତାର ଚାଷ ବି କରାହେଉଥିଲା, ଦେଖୁନ୍ କେଁ ଚାଷ ଯେ ମୋତେ କହିବେ ଆପଣମାନେ। ଆଉ ଫୁଲ ବି ଏଇଟା ଥିଲା, କେଁ ଫୁଲ ତ ନାଇଁ ଜାନି ମୁଇଁ, ବାକି ବଢ଼ିଆ ଲାଗିଲା, ସୁନ୍ଦର ଦେଖାଯାଉଥିଲା। ତ ଖୁଚନୁ ଆମେ ଗୋଟେ ଗୋଟେ ମୁଡ଼େ। ମନ୍ଦିର ପୂଜାରୀ ଆସିଲେ ତ ସେମାନେ ଆମକୁ ଡାକିଲେ ଦର୍ଶନ କରବାର୍ ଲାଗି, ତ ସମସ୍ତେ ଏଇଟା ଗନୁ ଭିତରକେ ଦର୍ଶନ କରବାର୍ ଲାଗି। ଦେଖୁନ୍ ଏଇଟା ସବୁ କାମ ଚାଲିଛେ, ଆଉ ଏଇଟା ଘର ଥିଲା ଆଗରୁ, ତ ସେଟାକି ଭାଙ୍ଗିକରି ସେନ ଏକା ମନ୍ଦିର ବନା ହେଉଛି, ସେଥିଲାଗି ସବୁ ଏଇଟା ଇଆଡ଼ ସାଡ଼ ହେଇଯାଇଛି। ବାକି ମନ୍ଦିର ବନିଲା ପରେ ଅବଭିୟସ୍ଲି ବହୁତ ବଢ଼ିଆ ଲାଗ୍ବା, ଆପଣମାନେ ବି ଆସୁନ୍ ଏଠାନ୍କେ ଦର୍ଶନ କରବାର୍ ଲାଗି, ବହୁତ ଶାନ୍ତି ମିଲ୍ବା ମନ୍କେ। ମାତା ଆମକୁ ଦେଖାଉଥିଲେ ଏଠାନେ ଯେ ଭଗବାନ ଯେତେବେଳେ ଫାଷ୍ଟ ତାଙ୍କୁ ସ୍ୱପ୍ନ ଦେଇଥିଲେ, ତ ସେତେବେଳେ ଯେତେବେଳେ ମାଟି ତଳେ ବାହାରିଥିଲେ, କିଡ଼ିଥିଲେ, ତାପରେ ସେ ଧୀରେ ଧୀରେ କରି ବଢ଼ୁଛନ୍, ତ ସେଥିର ସେମାନେ କ୍ୟାପଚର କରିକି ରଖିଛନ୍। ଆଉ ଆମକୁ ଦେଖାଉଥିଲେ ଏଇଟା ପାଞ୍ଚ ଥର ବଢ଼ିଲେନ କହିକି, ଯିବେ ଦେଖିବେ ନିଜର ଆଖି, ଏକ୍ଚୁଆଲିରେ ବିଲିଭ ନାଇଁ ଲାଗେ, ବାକି ଏଇଟା ଗୋଟେ ଚମତ୍କାର ଜିନିଷ ହେ। ବହୁତ ଭଲ ଲାଗ୍ଲା, ମା ଆମ ଲାଗି ପୂଜା କରିଦେଲେ। ଆଉ ଏବେ ଏବେ କିଛି ମାସ ତଳେ ତାଙ୍କର ସାଇଡ଼ରେ ପାର୍ବତୀ ମାତା ଆସିଛନ୍, ଦର୍ଶନ କରିକି ବହୁତ ଭଲ ଲାଗ୍ଲା। କହିସନ୍ ଏଠାନେ ଯେନ୍ ବି ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଯିବ ସେଟା ପୁରା ହେସି କହିକି, ତ ମୁଇଁ ଆଉ ଆମର ବ୍ୟାଙ୍କ କରି ମିଶିକରି ଗୋଟେ ନଡ଼ିଆ ବାନ୍ଧି ଦେନୁ ହେଠାନେ, ହେଠାନେ ନଡ଼ିଆ ବାନ୍ଧସନ୍, ମନ୍ନତ ମାଗସନ୍, ତ ମୁଇଁ ଆଉ ବ୍ୟାଙ୍କ ବି ସେଟା କରନୁ। ଭଲସେ ଫ୍ରିରେ ଦର୍ଶନ କରିକି ଆମେ ଫେରି ରିଟର୍ନ ହେନୁ। ରିଟର୍ନ ହେଲା ବେଲେ ଏଇଟା ଗୋଟେ ଦେଖିଲି ବାଡ଼ି, ଯେନ କି କାଣା ଏଇଟା ବୋଲିକରି ଏକ୍ଚୁଆଲିରେ ଆମେ ଅଟକିନୁ, ତ ଏଇଟା ହେଉଛେ ଡ୍ରାଗନ୍ ଫ୍ରୁଟ୍ସର ଟ୍ରି ହେ, ଯେନେକି ଆମେ ଯେନ୍ କଟା କଟା ଗଛ ହେନ୍ତା ଟାଇପ୍ର କିଛି ଥିଲା, ସେଟାକି ବହୁତ ବ୍ୟୁଟିଫୁଲ୍ ହିସାବରେ ସଜେଇ କରି ବହୁତ କେୟାର୍ରେ ସେଟାକି ବଢ଼ଉଛନ୍, ନାଇଁ ଜାଣିଥାଇ ଆମେ। ତାପରେ ଫେରି ଡିସ୍କସ୍ କରି କରି ଭାବନୁ ଯେ ଏଇଟା ହେଟା ହେଇଥିବା କହିକି, ଆଉ ଏକ୍ଚୁଆଲିରେ ସେଟା ଡ୍ରାଗନ୍ ଫ୍ରୁଟ୍ସର ଟ୍ରି ଏକା ଥିଲା, ସେଟା ଡ୍ରାଗନ୍ ଫ୍ରୁଟ୍ସର ଚାଷ କରୁଥିଲି। ତାପରେ ଆମେ ପହଞ୍ଚି ଗନୁ ଗୋଟେ ବହୁତ ବ୍ୟୁଟିଫୁଲ୍ ନେଚର୍ସ ଜାଗାକେ, ଦେଖୁନ ଆଗେ କେନ୍ ଜିନିଷ ଯାଇଛୁ ଯେ। ବଢ଼ିଆ ଲାଗ୍ଲା ନା ଜାଗା, ଏକ୍ଚୁଆଲିରେ ମୋତେ ବହୁତ ଭଲ ଲାଗ୍ଲା, କେତେ ସୁନ୍ଦର ଦେଖାଯାଉଛି, ପାହାଡ଼ ପବନ ପାଣି ସବୁ ଅଛେ, ବଢ଼ିଆ ଲାଗ୍ଲା। ଆଉ ଚାହମା ବେଲେ ଆମେ ଏଠାନ୍କେ ପିକନିକ୍ ବି ଯାଇପାର୍ମା, ଆଉ ଏଠାନ୍କେ ପିକନିକ୍ ବି ଯାଏସନ୍, ଦେଖୁନ୍ ମୁଇଁ ଆଉ ଗୋଟେ ଆପଣଙ୍କୁ ପିକନିକ୍ ସ୍ପଟ୍ ଦେଖେଇଦେନି, ଯାଉନ୍ ସେଠାନେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। ଆଉ ଏଇଟା ମୁଇଁ ତ ସାଧା ବୁଲି ଆସିଥିନୁ ଆମେ, କେତେ ସୁନ୍ଦର ଦେଖାଯାଉଛେ।
ତ ଏଇ ଜାଗାର ନାଁ ହଉଛେ ମାକଡ ଚୁଆ। ମାକଡ ଚୁଆ କାଁଜି କୁହାଯାଏସି ଆପଣ ମାନଙ୍କୁ ଦେଖୁନ୍ ଦେଖଉଛେ ମୁଇଁ ଏକ୍ଚୁଆଲିରେ ପୁରା। ଏଠାନେ ଗୋଟିଏ ଏତେ ପାହାଡ଼ ପୁହୁଡ଼ି ମଝିରେ ଗୋଟେ ଛୋଟଟେ କୁଆଁ ଅଛେ ଯେନ୍ଠାନେ କି କେବେ ବି ପାଣି ନାଇଁ ଶୁଖେ, ସବୁବେଳେ ପାଣି ଥିସି ନ। ଆଉ ଇଠାନୁ ଆଗର କାଲର ବାବାମାନେ ଏଠାନେ ତପସ୍ୟା ଯେତେବେଳେ କରୁଥିଲେ ଇନର ପାଣିକେ ନେଇକରି ପିଉଥିଲେ, ଗାଧୁଥିଲେ, ରାନ୍ଧୁଥିଲେ। ଆଉ ଏଇଟାକେ ହେଥିଲାଗି ମାଙ୍କଡ଼ ଚୁଆଁ କୁହାଯାଏସି, ମାଙ୍କଡ଼ ଚୁଆଁ ବୋଲେ ସମସ୍ତେ ଜାଣିସନ୍। ତାପରେ ସବୁଆଡ଼େ ବୁଲି ବୁଲା କରି ଆମର ଟିକେ ମଜା ମସ୍ତି ଚାଲବା, କିନ୍ଦ୍ରି କୁନ୍ଦ୍ରା ଟିକେ ଦେମୁ ଆମେ। ତାପରେ ଆମର ବୁଲାବୁଲି ମଜା ମସ୍ତି ଖତମ କନୁ ଆମେ, ଆଉ ରିଟର୍ନ ହେନୁ ଘରକେ। ଘରକେ ଯାଇକରି ଲଞ୍ଚ କରିଦେନୁ ଆମେ, ବ୍ୟାଙ୍କ ଆମର ଲାଗି ବଢ଼ିଆ ବଢ଼ିଆ ଡିସେସ୍ ମାନେ ବନେଇଦେଲେ, ଖାଇନୁ ଆମେ ପୁରା ଶାନ୍ତିରେ ଖାଇନୁ ଭଲସେ। ବୁଲି ବୁଲା କରି ଟାୟାର୍ଡ ହେଇଯାଇଥିଲୁ ନ, ତାପରେ ଆମକୁ ଯିବାର କି ପଡ଼ିଲା ବାଇକ କହିକି। ସମସ୍ତେ ସାଙ୍ଗେ ଥିଲେ କେତେ ବଢ଼ିଆ ଲାଗ୍ସି, ତ ପଲେ ଆସିଲେ ଟିକେ ମନ ଖରାପ ଲାଗିଯାଏସି, ତ ଫିର୍ ବି ବାଇକ କହିକି ତ ଯିବାରକେ ହିଁ ପଡ଼ବା। ବାଇକ କହିଦେନୁ ସମସ୍ତଙ୍କୁ, ଆଉ ଏଇଟା ଆମେ ଯିବୁ ନ ଏବେ ବ୍ୟାଙ୍କ ଘରକେ ଆସନୁ। ଆମେ ଯେତେ ବି ମଜା ମସ୍ତି କନୁ, ଯେନ୍କେ ବି ବୁଲି ଗନୁ, ଯଦି ଭଲ ଲାଗ୍ଲା ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ କମେଣ୍ଟ ବେଲ୍ ଆଇକନ୍ ବଜାବାରଟା ନାଇଁ ଭୁଲବେ, କରିଦେବେ ପ୍ଲିଜ୍, ବିକଜ ଆପଣମାନଙ୍କର ସପୋର୍ଟର ବିନା କିଛି ବି ନେଇ ହେଇପାରେ। ତାପରେ ଗନୁ, ଆଉ ଆମର ମୋର ବନିକେ ବି ମୁଇଁ ତାକି ଛାଡ଼ିଦେଲି ତାର ହଷ୍ଟେଲରେ, ବାଇକ୍ କହୁଥିଲା ତାର ବି ଯିବାର ମନ ନେଇଥାଏ ବଟ ଯିବାରକେ ପଡ଼ସି, ତାକେ ଛାଡ଼ିଦେନୁ। ତାପରେ ଆମେ ଗନୁ, ଆଉ ବାଟେ ଦେଖନୁ ମିଠା ଉପରେ କେକ୍ ଉପରେ, ତ ମନ ଲାଗିଲା ଖାଇବାରକେ। ପହଞ୍ଚିଗନୁ ଆମେ ବେକରି ନିକେ, ବେକରି ନିକେ ଯାଇକରି ଆମେ ଖାଇନୁ ରଜବାଡ଼ି ପେଷ୍ଟ୍ରି, ଟେଷ୍ଟି ଥିଲା। ପହଲା ପହଲା ଖାଇଲାକେ ବହୁତ ଟେଷ୍ଟି ଲାଗ୍ଲା, ବଟ୍ ମୁଇଁ ଯେହେତୁ ହେତ୍କି ମିଠା ନାଇଁ ଖାଏ ତ ମୋତେ ବହୁତ ମୁହଁ ମାରିଦେଲା, ମୁଇଁ ପୁରା ଇଆଡ଼ସାଡ଼ ହେଇଗଲି। ବଡ଼ ପେଷ୍ଟ୍ରିଟେ ଥିଲା ତ ମୁଇଁ ଆଉ ଭାଇ ବି ଖାଇକରି ଅଗେଇ ଗନୁ। ତାପରେ ଏଇଟା ରାସ୍ତାରେ ଗଲାବେଳେ ଅଟୋ ଘୋଡ଼ାମାନଙ୍କୁ ଦେଖନୁ ଯାଉଥିଲେ, ତ ମୁଇଁ କ୍ୟାପଚର୍ କରିପକାନି, କ୍ୟୁଟ୍ କ୍ୟୁଟ୍ ଲାଗୁଥିଲେ। ତ ଠିକ୍ ଅଛେ, ଆମେ ଆମର ଘରକେ ଯାଇସୁଁ, ବହୁତ ଟାୟାର୍ଡ଼ ଲାଗ୍ଲା ନ ବୁଲି ବୁଲି ଦୁଇ ଦିନ ହେଲାନ। ତ ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ କମେଣ୍ଟ କରିଦେବେ, ଆଉ ବେଲ୍ ଆଇକନ୍ ବଜାବାରଟା ନାଇଁ ଭୁଲବେ। ଥ୍ୟାଙ୍କ ୟୁ ସୋ ମଚ୍।